हेलो फ्रेंड्स, गुड इवनिंग ओडिशा। आज सन्ध्यारे बहुत गुड़े गुरुत्वपूर्ण खबर आसी जो खबर गुड़ी आपण मैंने जाणी शुणा निहाती दरकार। तेज आसतु जाणने कौन से गुरुत्वपूर्ण खबर गुड़िक तेज ता पूर्व आपण को अनुरोध अटे जदि आपण को भिडियोटी भल लगे आपड़ लाइक करने सहित भिडियो को अधिक रू अधिक सेयार करेंगे। या सहित यह लाटेस्ट खबर सबक जानापी आम चैनल को सब्सक्राइब करूँ। तेज आसतु आरंभ कर आज खबर अभियान। प्रथम बड़ खबरटी हूँ बस्ती मुक्त हेब ओडिशा। प्राय 70,000 लोकंकु दियाजिब सरकारी पट्टा। मुख्यमंत्री निर्देशरे करजिब उन्नतीकरण। राज्य आउ रही ना बस्ती। 2023 सुधा बस्ती मुक्त हेब ओडिशा। बस्ती बासिंदा निकट सरकार पहुंचाइबे समस्त प्रकार सुविधा। 2092 बस्ती 70,000 लोकंकु दियाजिब सरकारी पट्टा। अन्य जनबसति भली बस्ती गुड़िकर भी करजिब विकास। बस्ती रे बिजुली परिमल स्वास्थ्य शिक्षा उपरे दियाजिब गुरुत्व। मुख्यमंत्री निर्देशरे बस्ती रे करजिब उन्नतीकरण। पौरांचल को मिलुथवा अनुदानर 25% बस्ती रे खर्च हेब। एने नगर उन्नयन मंत्री प्रताप जेना सूचना देछन्ति। वर्तमान सरकारक फोकस रे बस्ती रहिछि। बस्ती बासिंदा को मौलिक सुविधा सहित भित्तिभूमि रे विकास हेब। तेणु एथपाई पौर आईन में संशोधन अणाई बेले कड़ाकड़ी भाव में लागू करने लगी समस्त पौरांचल को निर्देश जारी होता। समस्त 114 पौर संस्था और 2020-21 और 2021-22 बजेट उन्नयनमूलक कार्यपाई जैक बजेट रखी तार 85% बस्ती अंचल विकास खर्च करने को बाध्य कहुता। एने पौर प्रशासक संग्रामजित नायक आज समस्त पौर संस्था को चिठी लिखी। परवर्त खबरटी हूँ जुलाई 1 तारीख महंगा होगा जाऊँच हीरो बाइक और स्कूटर। कोरोना महामारी ऑटोमोबाइल स्पेक्ट्रम उपर अनेक समय धरी प्रभाव पकाई। ऑटो मैन्युफैक्चरर्स निजर गाड़ी दाम वृद्धि करुछन्ते। एही तालिका रे एबे हीरो मोटरकॉर्प मध्य शामिल हो जाइछि। दुई चकिया जान कंपनी हीरो मोटरकॉर्प 1 जुलाई निजर गाड़ी दाम 3,000 टंका पर्यंत बढ़ावा घोषणा करिछि। कंपनी कहिछि जे कंचा माल दाम बढ़िया जोगु एमिती पदक्षेप नेबाकु कंपनी बाध्य होउछि। कंपनीर कहिबा कथा जे जुलाई 1 तारीख मोटरसाइकल और स्कूटर शोरूम दाम बढ़िजिबो। दाम रे एही वृद्धि 3,000 टंका पर्यंत हेबो। कंपनी कहिछि जे दाम वृद्धि मॉडल और मार्केट आधार रे हेबो ओ कमोडिटीज दाम रे वृद्धि रो प्रभाव को आंशिक रूप से कम करने पदक्षेप उठावा पड़ू। परवर्त खबरटी हूँ कोविड पर ईपीएफओ और ईएसआईसी स्कीम अतिरिक्त लाभ घोषणा कले सरकार। कोविड महामारी को दृष्टि रखी श्रम और नियोजन मंत्रालय रविवार ईपीएफओ और ईएसआईसी द्वारा परिचालित सामाजिक सुरक्षा योजना अंतर्भुक्त समस्त कर्मचारी को अतिरिक्त लाभ प्रदान करने को घोषणा करी। सुविधा ईपीएफओ द्वारा परिचालित ईएसआईसी ईडीएलआई योजना बीमा करता कोविड मृतकों परिवार को मिल। यहाद्वारा ग्रुप इन्सुरांस अधीन सर्वाधिक अर्थ राशि 6 लक्ष टकर 7 लक्ष टंका वृद्धि कर श्रम और नियोजन मंत्रालय प्रकाश कर। कोविड मृत्यु को देखी निजर परिवार भविष्य नहीं कर्मचारी मानक भय को प्रशमन करने सरकार ही अतिरिक्त लाभ राशि घोषणा करोजना 2020-24 तारीख आसंता 2 वर्ष लागू रहा सरकार कहते। परवर्त खबरटी हूँ 10,000 टंका शस्तार मिलुची सुना। जानतु केत रही सुना और रूपार दाम। सुना दाम लगातार किसी दिन ह्रास पाइबा लगी। सहित सुना दाम गत 2 मास सबुठ निम्न स्तर से चली। लगातार ह्रास पर सुना दाम 40 टंका प्रति 10 ग्राम बढ़ी। यही वृद्धि सहित 22 कैरेट प्रति 10 ग्राम सुनार दाम आज 46,190 टंका रही। 24 कैरेट प्रति 10 ग्राम सुनार दाम 47,190 टंका रही। गुड रिटर्न वेबसाइट तरफ उपलब्ध करेट अनुसार गत किसी दिन सुना दाम निम्न स्तर रही उपरकू जाऊँगी। कही रखुच्छे कि सुना अलग अलग टैक्स लगे कारण प्रति राज्य और सहर में सुना दाम अलग अलग रही है। तेज शुक्रवार भारत में सुनार दाम फ्लाट कारबार करुच्छी। मल्टी कम्युनिटी एक्सचेंज सुनार अगस्त वायदा 41 टंका और 0.0% तीव्रता सहित 46,911 टंका प्रति 10 ग्राम कारबार करुच्छी। रूपा जुलाई वायदा 67,894 टंका प्रति किलोग्राम 161 टंकार ट्रेड करुच्छी। रूपार वायदा गत सेसन में 67,733 टंका प्रति किलोग्राम बंद होता। सूचना अनुसार आमेरिकी सुना वायदा 0.2% ह्रास सहित 1763.60 डॉलर प्रति आउंस रही। परवर्त खबरटी हूँ प्रकाश पाला मैट्रिक परीक्षा फल। एथर 97.98% पिला पास करते। प्रकाश पाला मैट्रिक परीक्षा फल माध्यमिक शिक्षा परिषद पक्षर रेजल्ट प्रकाश पाई। कटक बोर्ड अफिस्रु रेजल्ट प्रकाश कले गणशिक्षा मंत्री समीर रंजन दास। प्रथम थर पर बिना परीक्षार रेजल्ट प्रकाश पाई। एथर 97.98% पिला पास करते। आज संध्या 6 वेबसाइट रेजल्ट प्रकाश पाइब। छात्र छात्री मैंने www.bscodisha.ac.in को जाई रेजल्ट देखिपारे। या सहित इंटरनेट नजर रोल नंबर सहित 5676750 एसएमएस कर छात्र छात्री मैंने निजर परीक्षा फल जापारे। एथर 5,62,010 जन छात्र छात्री परीक्षा पास कर 7,703 परीक्षार्थी फेल हो सारी। एम 2,80,392 छात्र पास करते। तेज से हीपर 2,81,658 छात्री पास करते। ए वन ग्रेड में 2,656 छात्र छात्री। ए टू ग्रेड में 22,131। बी वन ग्रेड में 52,299 और बी टू ग्रेड में 94,000 रु अधिक छात्र छात्री पास करते। तेज राज्य में 5,945 स्कूल पास हार 100% रही। से हीपर परीक्षा असंतुष्ट रही छात्र छात्री पुणी परीक्षा देपारे। एने जुलाई 5 तारीख फर्म पूरण कर। परवर्त खबरटी हूँ केन्द्रमंत्री रविशंकर प्रसाद ट्विटर आकाउंट ब्लक।
କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଟ୍ୱିଟର ଆକାଉଣ୍ଟ ବ୍ଲକ୍ ଆମେରିକା କପିରାଇଟ୍ ଆକ୍ଟ ଆଧାରରେ ବ୍ଲକ୍ କରାଯାଇଛି, ତେବେ ତାଙ୍କର ଆକାଉଣ୍ଟକୁ ଏକ ଘଣ୍ଟା ପାଇଁ ବ୍ଲକ୍ କରିଦିଆଯାଇଛି। ମନ୍ତ୍ରୀ ଏନେଇ ଦେଶୀ ଆପ୍ରେ ସୂଚନା ଦେଇଛନ୍ତି। ସର୍ବସାଧାରଣଙ୍କ ପାଇଁ ତାଙ୍କର ଆକାଉଣ୍ଟ ଦେଖାଯାଉଥିଲେ ସୁଦ୍ଧା ମନ୍ତ୍ରୀ ନିଜର ଆକାଉଣ୍ଟକୁ ଲଗ୍ଇନ୍ କରିପାରିବେ ନାହିଁ କି କୌଣସି ପୋଷ୍ଟ କରିପାରିବେ ନାହିଁ ବୋଲି ଜଣାପଡ଼ିଛି। ତେ ପରବର୍ତ୍ତୀ ଖବରଟି ହେଉଛି, କେବେ ଆସିବ କରୋନାର ତୃତୀୟ ଲହର, ଆଗୁଆ ଜାଣିହେବ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମହାମାରୀ କରୋନାକୁ ନେଇ ସରିନି ଚିନ୍ତା, କେବେ ଆସିବ କରୋନାର ତୃତୀୟ ଲହର ତାକୁ ଏବେଠାରୁ ଆରମ୍ଭ ହେଲାଣି କଳ୍ପନା ଜଳ୍ପନା। ତେବେ ତୃତୀୟ ଲହର ଆସିବା ପୂର୍ବରୁ ଆଗୁଆ ଜାଣିହେବ ଏଭଳି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଦ୍ୱିତୀୟ ଲହର ମୁମ୍ବାଇ ଓ ଦିଲ୍ଲୀରେ ଆସିବା ପରେ ଓଡ଼ିଶାକୁ ଆସିଥିଲା, ତେଣୁ ଥାର୍ଡ ୱେଭ୍ ଆସିଲେ ଜାଣିହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ଥାର୍ଡ ୱେଭ୍ ମୁକାବିଲା ପାଇଁ ରାଜ୍ୟ ପୂରାପୂରି ପ୍ରସ୍ତୁତ ରହିଛି। ସେହିପରି ଟିକା ନେବା ପରେ ସଂକ୍ରମିତ ହୋଇଥିବା 264 ଜଣଙ୍କର ଉପରେ ଅନୁଧ୍ୟାନ କରୁଛି ଆଇସିଏମ୍ଆର୍। ଭ୍ୟାକ୍ସିନ୍ ନେବା ପରେ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉନାହାନ୍ତି, ଏହା ଶରୀରରେ ଆଣ୍ଟିବଡି ସୃଷ୍ଟି କରୁଛି। ଏହା ସତ୍ତ୍ୱେ ବି ଅଧିକ ସୁରକ୍ଷିତ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ସେହିପରି ଭ୍ୟାକ୍ସିନ୍ ନେବା ପରେ କେତେ ସଂକ୍ରମିତ ହେଉଛନ୍ତି, କେତେ ଲୋକ ଗୁରୁତର ହେଉଛନ୍ତି, ସେ ନେଇ ରାଜ୍ୟ ସରକାରଙ୍କ ଦ୍ୱାରା ଗଠନ ହୋଇଥିବା ବୈଷୟିକ କମିଟି ଅନୁଧ୍ୟାନ କରୁଛି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତେ ପରବର୍ତ୍ତୀ ଖବରଟି ହେଉଛି, ଅନ୍ଲାଇନ୍ରେ ହେବେ UG ଓ PG ପରୀକ୍ଷା, ନିଜର କଲେଜରେ ସୁବିଧା ନଥିଲେ ନିକଟସ୍ଥ କଲେଜରେ ଦେଇପାରିବେ ପରୀକ୍ଷା। ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ନେଇ ଆଜି ବୈଠକ ବସିଥିଲା, ଏଥିରେ UG ଓ PG ପରୀକ୍ଷା ନେଇ ଆଲୋଚନା ହୋଇଛି। ଭର୍ଚୁଆଲ୍ ବୈଠକ ପରେ ଜୁଲାଇ କିମ୍ବା ଅଗଷ୍ଟ ପରେ କିଭଳି ପରୀକ୍ଷା କରାଯିବ ସେ ନେଇ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ଅନ୍ଲାଇନ୍ ପରୀକ୍ଷା ହେବ, ଏ ନେଇ ପଦକ୍ଷେପ ନିଆଯାଇ କଲେଜମାନଙ୍କୁ ସୂଚନା ଦିଆଯାଉଛି। ପରୀକ୍ଷାରେ ସୁପରିଚାଳନା ନେଇ ସମସ୍ତ ଡିଗ୍ରୀ କଲେଜର ପ୍ରିନ୍ସିପାଲ୍ମାନଙ୍କର ସହିତ ଆଲୋଚନା କରାଯାଉଛି। ଗୋଟିଏ ବିଭାଗରେ ରହିଥିବା ପିଲାମାନଙ୍କର ସଂଖ୍ୟା ଅନୁଯାୟୀ 8 ପିଲାରେ ଜଣେ ଶିକ୍ଷକ ମେଣ୍ଟରିଂ କରିବେ, ପିଲାଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିବେ। ଅନ୍ଲାଇନ୍ ପରୀକ୍ଷା ପାଇଁ ସୁବିଧା ନଥିବା ସ୍ଥାନରେ ଶିକ୍ଷାର୍ଥୀ ନିକଟସ୍ଥ କଲେଜରେ ଆସି ପରୀକ୍ଷା ଦେବେ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ତେ ପରବର୍ତ୍ତୀ ଖବରଟି ହେଉଛି, ଭ୍ୟାକ୍ସିନ୍ ନେବା ପରେ ସିଗାରେଟ୍ ମନା, ଧୂମ୍ରପାନ କଲେ ଶରୀରରେ ଦେଖାଦେବ ଅନେକ ସମସ୍ୟା। COVID-19 ଦ୍ୱିତୀୟ ଚରଣ ଉପରେ ଅଙ୍କୁଶ ଲଗାଇବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁସାରେ 1 May 18 ବର୍ଷରୁ ଉର୍ଦ୍ଧ୍ୱ ପିଲା ଓ ଲୋକମାନଙ୍କୁ ଲଗା ହେବା ପ୍ରକ୍ରିୟା ଆରମ୍ଭ ହୋଇଛି। COVID-19 ପ୍ରୋଟୋକଲ୍ର ପାଳନ କରିବା ବ୍ୟତୀତ ସମସ୍ତେ ଭ୍ୟାକ୍ସିନେଟ୍ ହେବା ବହୁତ ଜରୁରୀ। ଭ୍ୟାକ୍ସିନେସନ୍ ପରେ ହର୍ଡ ଇମ୍ୟୁନିଟିର ଲକ୍ଷ୍ୟ ହାସଲ କରି କରୋନାର ଡେଥ୍ ରେଟ୍ କମ୍ କରାଯାଇପାରେ। ତେବେ ଧୂମ୍ରପାନ କରୁଥିବା ଲୋକମାନେ ଭ୍ୟାକ୍ସିନ୍ ଡୋଜ୍ ନେବା ପରେ ଆଉ ଧୂମ୍ରପାନ କରିପାରିବେ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ଯେଉଁ ଲୋକମାନେ ଧୂମ୍ରପାନ କରୁଛନ୍ତି ସେମାନଙ୍କର ମଧ୍ୟରେ କରୋନା ଭାଇରସ୍ର ସଂକ୍ରମଣ ଅଧିକ ହେବାର ସମ୍ଭାବନା ରହିଛି। ଧୂମ୍ରପାନ ଯୋଗୁଁ ଫୁସ୍ଫୁସ୍ର କାର୍ଯ୍ୟକ୍ଷମତା କମ୍ ହୋଇଯାଏ ଓ ଅନେକ ଶ୍ୱାସଜନିତ ବେମାରୀର ବୃଦ୍ଧି ହୋଇଥାଏ, ତେଣୁ ସେଥିପାଇଁ ଧୂମ୍ରପାନ କରୁଥିବା ଲୋକମାନଙ୍କୁ COVID-19 ଗଭୀର ଲକ୍ଷଣ ଅଧିକ ହେବାର ବିଶ୍ୱାସ ରହିଛି। ଭ୍ୟାକ୍ସିନ୍ ପ୍ରଥମ ଡୋଜ୍ ନେବା ପରେ ଏଥିରେ ରୋଗ ଲାଗିବା ଉଚିତ, କାରଣ ସିଗାରେଟ୍ର ଧୂଆଁ ଇମ୍ୟୁନିଟି ବୃଦ୍ଧି କରିଥିବା ଆଣ୍ଟିବଡ଼ିର ପ୍ରକ୍ରିୟାକୁ କମ୍ କରିଦିଏ, ଯାହାକି ଭ୍ୟାକ୍ସିନ୍ ଲଗାଇବା ପରେ ଶରୀରରେ ତିଆରି ହୋଇଥାଏ। ଭ୍ୟାକ୍ସିନେଟ୍ ହେବା ପରେ ଯଦି ସିଗାରେଟ୍ର ଅଭ୍ୟାସ ଜାରି ହୁଏ ତେବେ ଗୋଟିଏ ନିକୋଟିନ୍ ପ୍ୟାଚ୍ ବା ଗମ୍ ନେଇପାରିବେ, କିନ୍ତୁ ଧୂମ୍ରପାନ କରିବା ହାନିକାରକ ସାବ୍ୟସ୍ତ ହେବ। ତେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 30 ତାରିଖରୁ ରାଜ୍ୟରେ ଶିଶୁମାନଙ୍କୁ ଦିଆଯିବ ନିମୋନିଆ ଟିକା, ଉପକୃତ ହେବେ 8 ଲକ୍ଷ ଶିଶୁ। ଚଳିତ ମାସ 30 ତାରିଖରୁ ରାଜ୍ୟରେ ଶିଶୁମାନଙ୍କୁ ନିମୋନିଆ ଟିକା ଦିଆଯିବ। ପିଲାମାନଙ୍କୁ ଦିଆଯାଉଥିବା ନିୟମିତ ଟିକାରେ ଏଣିକି ନିମୋନିଆ ଟିକା ସାମିଲ ହେବ, ଏହାଦ୍ୱାରା ରାଜ୍ୟର ପ୍ରାୟ 8 ଲକ୍ଷ ଶିଶୁ ଉପକୃତ ହେବେ। ପ୍ରଥମ ଦିନରେ ପ୍ରତ୍ୟେକ କେନ୍ଦ୍ରରେ 1.5 ମାସ ବୟସ 3-5 ଜଣ ପିଲାଙ୍କୁ ଆନୁଷ୍ଠାନିକ ଭାବରେ ଟିକା ଦିଆଯିବ। ସମ୍ଭାବ୍ୟ ତୃତୀୟ ଲହର ଆସିବା ନେଇ ପୂର୍ବାନୁମାନ କରାଯାଉଥିବା ବେଳେ ପିଲାଙ୍କର ପାଇଁ କୋଭିଡ୍ ଟିକା ଆସିପାରିନାହିଁ, ଏପରି ସ୍ଥଳରେ ନିମୋନିଆ ଟିକା ବେଶ୍ ଉପାଦେୟ ହେବ ବୋଲି ଆଶା କରାଯାଉଛି। ଏନେଇ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯିବ। ତେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ ଚିହ୍ନଟ ହେଲେ ପ୍ରଥମ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ରୋଗୀ, ସୂଚନା ଦେଲେ କେନ୍ଦ୍ର ସରକାର। ରାଜ୍ୟରେ ପଶିଲା ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ, ଓଡ଼ିଶାରେ ଚିହ୍ନଟ ହେଲେ ପ୍ରଥମ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ରୋଗୀ, ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କେନ୍ଦ୍ର ସରକାର। ଦେଶରେ ଚିହ୍ନଟ ହୋଇଥିବା ମୋଟ 48 ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ କେସ୍ ଭିତରୁ ଓଡ଼ିଶାରେ ଗୋଟିଏ ଚିହ୍ନଟ ହୋଇଛି, ଓଡ଼ିଶାରେ ଦେବଗଡ଼ରେ ଚିହ୍ନଟ ହୋଇଛି ଏହି କେସ୍। ତେବେ ଦେଶର ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟର 48 ମାମଲା ମଧ୍ୟରୁ ମହାରାଷ୍ଟ୍ରରୁ 20, ତାମିଲନାଡୁରୁ 9, ମଧ୍ୟପ୍ରଦେଶରୁ 7, କେରଳରୁ 3, ପଞ୍ଜାବ ଓ ଗୁଜରାଟରୁ 2 ଜଣ ଲେଖାଏଁ, ଓଡ଼ିଶା, ରାଜସ୍ଥାନ, ଜାମ୍ମୁ କାଶ୍ମୀର ଓ କର୍ଣ୍ଣାଟକରୁ 1 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ପ୍ରଥମ ଥର ପାଇଁ ଡେଲ୍ଟା ପ୍ଲସ୍ ରୋଗୀଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ମହିଳା ଜଣଙ୍କ ରତ୍ନଗିରିର, ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ତେ ପରବର୍ତ୍ତୀ ଖବରଟି ହେଉଛି, ମାସ୍କ ନ ପିନ୍ଧି ଭିତରକୁ ଚାଲି ଆସିଲେ ଗ୍ରାହକ, ଗ୍ରାହକଙ୍କୁ ଗୁଳି କଲେ ବ୍ୟାଙ୍କ ଅଫ୍ ବରୋଦାର ଗାର୍ଡ। କରୋନା ମହାମାରୀ ସମୟରେ ଲୋକଙ୍କୁ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖିବାକୁ ବାରମ୍ବାର ସରକାରଙ୍କ ପକ୍ଷରୁ ଅପିଲ ଓ ସଚେତନତା କରାଯାଉଛି। ଅଫିସ, କାର୍ଯ୍ୟାଳୟ, ଦୋକାନ, ବଜାର, ହାଟ ସବୁଠି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି, ହେଲେ କିଛି ଅମାନିଆ ମାସ୍କ ପିନ୍ଧିବାକୁ ନାରାଜ, ପୋଲିସ ମଧ୍ୟ ଅମାନିଆଙ୍କଠାରୁ ଚାଲାଣ କାଟୁଛି। ଏହି କ୍ରମରେ ମାସ୍କ ପିନ୍ଧାକୁ ନେଇ ଘଟିଯାଇଛି ବଡ଼ ଘଟଣା, ଗ୍ରାହକ ମାସ୍କ ନ ପିନ୍ଧି ବ୍ୟାଙ୍କ ଆସିବାରୁ କ୍ଷୁବ୍ଧ ଗାର୍ଡ ଗୁଳି କରିଛନ୍ତି, ଏହି ଘଟଣା ସହରରେ ଚାଞ୍ଚଲ୍ୟ ଖେଳାଇଦେଇଛି। ଏହି ଘଟଣା ଘଟିଛି ଉତ୍ତରପ୍ରଦେଶର ବରେଲିରେ ବ୍ୟାଙ୍କ ଅଫ୍ ବରୋଦାର ଆଞ୍ଚଳିକ ଶାଖାରେ। ଶୁକ୍ରବାର ଦିନ ବିନା ମାସ୍କରେ ବ୍ୟାଙ୍କକୁ ଆସିଥିବା ଜଣେ ଯୁବକଙ୍କୁ ଗାର୍ଡ ଗୁଳି କରିଛନ୍ତି, ଗୁରୁତର ଅବସ୍ଥାରେ ଯୁବକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୁହାଯାଉଛି ବିନା ମାସ୍କରେ ବ୍ୟାଙ୍କ ଆସିବାରୁ ଯୁବକ ଏବଂ ଗାର୍ଡଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା, ଏଥିରେ ଉତ୍କ୍ଷିପ୍ତ ହୋଇ ଗାର୍ଡ ଯୁବକଙ୍କର ଉପରକୁ ଗୁଳି ଚଳାଇଥିଲେ। ତେବେ ହାତରେ ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ, ଯେଉଁ ଖବରଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।